ଆଉ ଇରେ ଇଠେଇ କୋ ଚିନ୍ତାରେ ମଇଚୁ ଆଇ ଓରେ ମା ଭାଇ ତୁ ଗୋଟେ କଥା ପଚାରିବି ତୋଟା ସତ କଥାଟା କହିବ ପଚାରୁ ପଚାରେ ଭାଇ ସମସ୍ତେ କଥାବାର୍ତ୍ତା କରୁଛନ୍ତି ମାଛ କଣ ଭାଇ କଥାବାର୍ତ୍ତା କରୁନ ଗଡ଼ିଆରେ ମାରିଦେବି ଏକାଥରେ ବୁଝିଯିବୁ ମାଛ କାହିଁ କଥାବାର୍ତ୍ତା କରିପାରନ୍ତି ଯା ନା ଭାଇ ବୁଝିଲି ବୁଝିଲି ବୁଝିଗଲି ବୁଝିଲି କୁଆଡୁ ସବୁ ଆଇଛନ୍ତି ମାଛ କଥାବାର୍ତ୍ତା ଗଲାନି ଗୋଧି କଥାବାର୍ତ୍ତା ଗଲାନି ଏଠି ତାମସା ଚାଲିଛି।